ବାଲେଶ୍ୱର ଜିଲ୍ଲା ବାହାନଗା କୃଷି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଗତ ଶୁକ୍ରବାର ଦିନ 12 ସମୟରେ ବାହାନଗା କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ରକୁ ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ 10ରୁ ଉର୍ଦ୍ଧ୍ୱ ଚାଷୀମାନେ କାଳିଆ ଯୋଜନା ଓ କୃଷି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଆସିଥିଲେ। ହେଲେ କାର୍ଯ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବାର ଦେଖି ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ କୃଷି କାର୍ଯ୍ୟାଳୟ ଖୋଲି ନଥିଲା। ତେଣୁ ଚାଷୀମାନେ ବାଧ୍ୟ ହୋଇ ବାହାନଗା ବ୍ଲକ କୃଷି ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କୁ ଫୋନ୍ କରିଥିଲେ। ହେଲେ ଶ୍ରୀ ସାହୁ ମିଟିଂରେ ଅଛି, ଅଫିସ୍ ଖୋଲା ହେବ କହି ଫୋନ୍ କାଟିଦେଇଥିଲେ। ତେଣୁ ଦୀର୍ଘ ସମୟ ଅପେକ୍ଷା କରି ନିରାଶ ହେବା ପରେ ଶେଷରେ ଚାଷୀମାନେ ଘରକୁ ଫେରିଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି କାର୍ଯ୍ୟାଳୟରେ 10ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିବାବେଳେ ଶୁକ୍ରବାର ଭଳି ଏକ ସରକାରୀ କାର୍ଯ୍ୟ ଦିବସରେ କିଭଳି ଭାବେ କାର୍ଯ୍ୟାଳୟରେ ତାଲା ପକାଇଦେଇ କର୍ମଚାରୀମାନେ ପଳାଇ ଯାଇଥିଲେ, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସେଠାକାର ଚାଷୀମାନେ ଦାବି କରିଛନ୍ତି। କାଳିଆ ଯୋଜନାରେ ହିତାଧିକାରୀ ପାଇବା ପାଇଁ ମୁଁ ଫର୍ମ ପକାଇଥିଲି, କ'ଣ ହେଇଛି କ'ଣ ନାହିଁ କିଏ ଜାଣିବାକୁ ପାଉନୁ, ଯେହେତୁ ସେଠିକି ଆସିବା ଭିତରେ ବନ୍ଦ ଅଛି, ଏଠି ତାଲା ପଡ଼ିଛି, କେହି ନାହାନ୍ତି ଷ୍ଟାଫ୍। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ଏକ ଘର ପ୍ରତିଷ୍ଠା ଭୋଜି ଖାଇବା ପାଇଁ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଯାଇଥିବାର ଖବର ମିଳିଛି। ତେବେ ସରକାରୀ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ତାଲା ପକାଇଦେଇ ଭୋଜି ଖାଇବାକୁ ପଳାଇଯିବା ଏବଂ ଚାଷୀମାନେ ଦୀର୍ଘ ସମୟ ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରିଯିବା, ଏହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଏଭଳି ବେପରୁଆ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।